ନମସ୍କାର, ମୁଁ ଶୁଭାଙ୍ଗୀ। ନିଟ୍ ପରେ ନେଟ୍ର ଘୋଟାଲା। ନିଟ୍ରେ 25 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, ନେଟ୍ରେ 8 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି। ମାତ୍ର ବର୍ତ୍ତମାନ ଫଳାଫଳ ହେଉଛି, ନିଟ୍ର ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେବାର ଶୁଣାଯାଇଥିଲା, ବର୍ତ୍ତମାନ ନେଟ୍ର ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି ଶୁଣାଯାଉଛି। ଯାହାଫଳରେ କି ଗତ 18 ତାରିଖରେ ପରୀକ୍ଷା ଦେଇଥିବା ପିଲା 19 ତାରିଖରେ ସୂଚନା ପାଉଛନ୍ତି, ପରୀକ୍ଷା ବାତିଲ ହେଇଛି, ପୁଣି ଥରେ ପରୀକ୍ଷା ହେବ। ପରୀକ୍ଷା ରଦ୍ଦ କରିଦିଆଗଲା, ଦିଆଯାଇଥିବା ପରୀକ୍ଷାକୁ। ବର୍ତ୍ତମାନ ପ୍ରଶ୍ନ ହେଉଛି, ନିଟ୍କୁ ଯେମିତି ଶିକ୍ଷା ବ୍ୟବସ୍ଥା ଆଡ଼େଇ ଦେଇଥିଲା, ନିଟ୍ରେ ନିଟ୍ ପିଲାମାନଙ୍କୁ ଯେମିତି ସନ୍ତୁଷ୍ଟିଜନକ ଉତ୍ତର ମିଳିନଥିଲା, ସେମିତି ହେବ କି ନେଟ୍ ଦେଇଥିବା ଛାତ୍ରଛାତ୍ରୀଙ୍କ ସହିତ? ନା ଉତ୍ତର ରଖିବେ? କାହିଁକି ହେଇଛି, କେମିତି ହେଇଛି, କେମିତି ଏହା ପୁନରାବୃତ୍ତି ନ ହୁଏ, ତା'ର ଗ୍ୟାରେଣ୍ଟି କିଏ ଦେବ? ଭାରତୀୟ ଶିକ୍ଷା ବ୍ୟବସ୍ଥା ବି ସଙ୍କଟରେ କି? ଭାରତୀୟ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବାର ସମ୍ଭାବନା ଏଇଠୁ ଜଣାପଡ଼େନି କି?